ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ମାନସୀ ଫାର୍ମିଂ ଲାଇଫଷ୍ଟାଇଲ୍ର ମାନସୀ। ଦେଖିପାରୁଥିବେ, ବହୁତ ଦିନ ପରେ ବାଡ଼ିକି ଆସିଛି। ପାଖାପାଖି ମାସେ ହେଇଯିବ ଆସିନଥିଲି। ମାଆଙ୍କ ଦେହ ଭଲ ନଥିଲା। 2 ଜଣ ସାରା ବି ଆମେ ପଳେଇ ଯାଇଥିଲୁ ମାଆଙ୍କୁ ନେଇକି କଟକ ଟିକେ। ଯାହା ହଉ, ଏବେ ଟିକେ ମା ଭଲ ଅଛନ୍ତି। ଆଉ ତଥାପି ଘରେ ଅକ୍ସିଜେନ୍ ଚାଲିଛି। ଆଉ ବହୁତ ଦିନ ପରେ, ମାସ ପାଖାପାଖି ହେଇଗଲାଣି ବାଡ଼ିକି ଆସିଲା ପରେ, ଦେଖନ୍ତୁ ମନଟା ବି ଟିକେ ଭଲ ଲାଗୁଛି ସବୁ ଜିନିଷ ଦେଖିକି। ସେପଟେ ସେମାନେ କାକୁଡ଼ି ଗଛରେ ସବୁ ଜାଲ ଦେଉଛନ୍ତି। ଏପଟେ ତ ଆମର ଦେଖିପାରୁଥିବେ ବାଇଗଣ ସବୁ କେମିତି ଧରିଛି, ବାଇଗଣ ସବୁ କେମିତି ଧରିଛି। ଆଉ କ'ଣ କହିମି, 20-22 ଦିନ ହେବ ଭିଡ଼ିଓ ବି ଆସିପାରୁନଥିଲା। ଆଉ ଏବେ ଆସିବ ଭିଡ଼ିଓ ବେଳେବେଳେ। ମୋତେ ବି ଟାଇମ୍ ହେଉନି, ମାଆଙ୍କୁ ଏକା ଛାଡ଼ିକି ଘରେ ଆସି ହେଉନି, ତ ମୋତେ ବି ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ ଏଠି। ଆଉ ତଥାପି ବେଳେବେଳେ ଆସିକି ଭିଡ଼ିଓ କରିକି ପକେଇବା କେତେବେଳେ କେମିତି। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆଉ କ'ଣ କହିବା, ଆଜି ବି ନିହାତି ଦରକାର ଥିଲା ବୋଲି ମୁଁ ବାଡ଼ିକି ଆସିଛି, ନହେଲେ ଆସିନଥାନ୍ତି। ଆଉ କ'ଣ ଦରକାର ଏଠି ବାଡ଼ିରେ, କ'ଣ ପାଇଁ ମୁଁ ଆସିଛି, ତ ଆଗ ଭିଡ଼ିଓରେ ଆପଣମାନେ ଦେଖିବେ ସେଇଟା। ଆଉ କ'ଣ କହିମି, ଆଉ ମନ ସମସ୍ତଙ୍କର ଟିକେ ଦୁଃଖ ଅଛି, ଭଲ ନାହିଁ। ଠାକୁରଙ୍କୁ ଡାକୁଛି, ଜଲ୍ଦି ଜଲ୍ଦି ମାଆଙ୍କ ଦେହ ଭଲ ହେଇଯାଉ। ଯେମିତି ଯାହା ରୁଟିନ୍ ଚାଲିଥିଲା ଲାଇଫ୍, ପୁଣି ଚାଲିବ। ମାଆଙ୍କୁ ଛାଡ଼ିକି ବି ଆସିବା ପାଇଁ ଜମା ଇଚ୍ଛା ହେଉନଥିଲା। ତଥାପି ନିହାତି ଯେତେବେଳେ ଦରକାର କହିଲେ, ଫୋନ୍ ମାରିଲେ, ଆସିବା ପାଇଁ ପଡ଼ିଲା। ତ ବେଳେବେଳେ ଭିଡ଼ିଓ ପଡ଼ୁଛି, ବେଶୀ ଭିଡ଼ିଓ ପଡ଼ିପାରୁନାହିଁ। ତ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। କେତେବେଳେ କେମିତି ଭିଡ଼ିଓ ପଡ଼ିଲେ ଆପଣଙ୍କ ପାଖକୁ ନିହାତି ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, କମେଣ୍ଟ ମଧ୍ୟ ଦେବେ। ଆଉ ବାସ୍, ଏତିକି କହୁଛି।